ବାବାଙ୍କ ପରେ ଜୀବନ କେମିତି ଚାଲିଛି? କୁହାଯାଏ ନା, ମୁଣ୍ଡ ଉପରେ ଗୋଟେ ଛାତ ଥାଏ। ସେମାନେ ଥିଲା ପର୍ଯ୍ୟନ୍ତ ଆମେ ଛୋଟ ପିଲା, ଆଉ ତାଙ୍କ ଭିତରୁ କିଏ ପଳେଇଲା ପରେ ଆଉ ଜଣଙ୍କୁ ଆମକୁ ସମ୍ଭାଳିବା ପାଇଁ ପଡ଼େ। ଆମେ ହଠାତ୍ ବଡ଼ ହେଇଯାଉ ସତେ ଯେମିତି। ତ ଲାଗୁଛି ଆପଣଙ୍କୁ, ଏଇ ଗତ କିଛି ମାସ ଭିତରେ ଆପଣ ବଡ଼ ହେଇଯାଇଛନ୍ତି? ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁତ ଏଇଟା ଅର୍ଲି ଷ୍ଟେଜ୍ ଆପଣ କହିପାରିବେ। ମାନେ ମିସ୍ କରୁଛି ବି କହିପାରିବିନି, ମିସ୍ କରିବାଟା ବି ବହୁତ ଛୋଟ ହେଇଯିବ ଶବ୍ଦଟା। ଏତିକି କହିବି ଯେ ମୋ ବାପା ମୋର ବହୁତ ଭଲ ସାଙ୍ଗ ଥିଲେ। ଗୋଟେ ବୋଲି ପୁଅ, ବହୁତ ବାଳୁଙ୍ଗା ଥିଲି, କାହିଁକିନା ମୋ ବାପା ବହୁତ ପ୍ୟାମ୍ପର କରନ୍ତି। ବାପା କେବେ ଗାଳି ଦେଇନାହାନ୍ତି ଜୀବନରେ। ଯେତେ ବଦମାସି କଲେ ବି କେବେ ବାପାଙ୍କଠୁ ଗାଳି ଖାଇନି। ମାମା ବହୁତ ବାଡ଼େଇଛି, କାହିଁକିନା ବହୁତ ବାଳୁଙ୍ଗା ଥିଲି ଛୋଟବେଳେ। ବାପାଙ୍କ ଭଲ ପାଇବା ଯୋଗୁଁ ହିଁ ବାଳୁଙ୍ଗା ହେଇଯାଇଥିଲି। ଜୀବନରେ ଗୋଟେ ଭ୍ୟାକ୍ୟୁମ୍ ଏତେ ବଡ଼ ହେଇଯାଇଛି, ଯୋଉଟା ଭଏଡ୍ କହିହବ, ଯୋଉଟା କେହି ଫିଲ୍ କରିପାରିବେନି ଆଉ। ଆମେ ଦେଖିଛୁ ବିଭିନ୍ନ ପରିବାରରେ, ସାଙ୍ଗସାଥିରେ, ବନ୍ଧୁବାନ୍ଧବରେ ଯେ ଜଣେ ଚାଲିଗଲା ପରେ ମା ଲୁଚି ଲୁଚି କାନ୍ଦୁଥିବେ, ପୁଅକୁ କିନ୍ତୁ ଏପଟେ ସାନ୍ତ୍ୱନା ଦେଉଥିବେ। ପୁଅ ଲୁଚି ଲୁଚି କାନ୍ଦୁଥିବେ, କିନ୍ତୁ ମାଆଙ୍କୁ ସେପଟେ ସାନ୍ତ୍ୱନା ଦେଉଥିବେ। ବାସ୍ତବ ଜୀବନରେ ଏସବୁ ଘଟଣା ଗୁଡ଼ା ବି ଘଟିଲା ଆପଣଙ୍କ ସହିତ? ନା, ମୋ ମାମା ବହୁତ ଟ୍ରାନ୍ସପାରେଣ୍ଟ। ମାମା ବହୁତ ହି ଷ୍ଟ୍ରଙ୍ଗ ମଣିଷ ଗୋଟେ, ଆଉ ତାଠୁ ହିଁ ମୋତେ ଷ୍ଟ୍ରେନ୍ଥ ମିଳେ। ମାମା କେବେ ଲୁଚିକି କାନ୍ଦେନି, କେବେ ଲୁଚିକି କାନ୍ଦେନି ମାମା। ଆପଣ? ମୁଁ ବି କାନ୍ଦିଲେ ମାମା ସାମ୍ନାରେ କାନ୍ଦିବି। ଆଉ ମୁଁ ଏତେ ଭାଗ୍ୟବାନ, ତୃପ୍ତି ଭଳିଆ ଗୋଟେ ସ୍ତ୍ରୀ ପାଇଛି, ଯିଏ ମୋତେ ଷ୍ଟ୍ରେନ୍ଥ ଦେଲା। ଦିଲ୍ଲୀରେ ଯେତେବେଳେ ମୁଁ ବାପାଙ୍କୁ ନେଇକି ଯାଇଥିଲି, ବାପାଙ୍କ ସବୁ ଯତ୍ନ ସିଏ ନେଇଛି। ମୁଁ ବି ଯେତେବେଳେ ଆଇସିୟୁ ଭିତରେ ଥିଲି, ବାପା ଗଲା ପରେ ବି ମାମା ଆସିକି କ୍ଲାଇମ୍ୟାକ୍ସ ସୁଟ୍ କଲା। କୋଉ ଫିଲ୍ମ ଥିଲା? ଏଇ ବୋଉ ବୁଟୁ ଭୂତ। ଆପଣ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ, ପୁଅ ହିସାବରେ କର୍ତ୍ତବ୍ୟ କରୁଥିଲେ। କ'ଣ ଥିଲା ବାବାଙ୍କର ଶେଷ କଥା ଆପଣଙ୍କୁ? ତାଙ୍କ ଦେହ ଖରାପ ଥିଲେ ବି ସେ କିଛି କୁହନ୍ତିନି। ତାଙ୍କ ଯେତେ କଷ୍ଟ ହଉ, ଯାହା ହଉ, ସେ କେବେ ସେୟାର କରନ୍ତିନି। ସୁଟ୍ ଗଲା ପୂର୍ବରୁ ବି ସେ କହିଥିଲେ, ଫିଲ୍ମଟା ଭଲସେ କମ୍ପ୍ଲିଟ୍ କରିବୁ। କୋମାକୁ ଗଲା ପୂର୍ବରୁ ବି ସେ ମୋତେ ଦେଖିକି କୁଣ୍ଢେଇଥିଲେ ଆଉ କହିଥିଲେ ଯେ ଆସିଲୁ, ମୁଁ ଜଲ୍ଦି ଠିକ୍ ହେଇଯିବି, ଚିନ୍ତା କରନି। ଲାଷ୍ଟ ତାଙ୍କର ଏତିକି ଥିଲା, then he went to coma. ଆପଣଙ୍କ ପୁଅ ତା ଜେଜେବାପାଙ୍କୁ କେତେ ମିସ୍ କରେ?